ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। କୋଉ ସମୀକରଣ ଗ୍ରହଣୀୟ ହବ ନ ହବ ତାପରେ ମୁଁ କହିବା ଲୋକ କିଏ? ପିପୁଲ ଅଫ ଓଡ଼ିଶା ୱିଲ୍ ସେ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ସେମାନେ ଯୋଉମାନେ ସମୀକରଣ ତିଆରି କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ 2 ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁ ବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଯିଏ ଯୋଉ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ। ଭବିଷ୍ୟତ କହିବ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିବେ। ସେମାନେ କହୁଛନ୍ତି ସବୁ ଦଳରୁ ସେମାନଙ୍କ ଲିଙ୍କରେ ଅଛନ୍ତି, ଆପଣ ଦଳରୁ ବି ଥାଇପାରନ୍ତି, ଅଡୁଆ ହବ ନା ଆପଣ? ଆମ ଦଳରୁ ଯିଏ ଯାଇଛନ୍ତି ବହୁତ ଲୋକ ଯାଇଛନ୍ତି, ଆମ ଦଳକୁ ବି ବହୁତ ଲୋକ ଆସିଛନ୍ତି। କଣ ଅସୁବିଧା ହେଇଛି ଆପଣ କହିଲେ? ଦଳ ବାରମ୍ବାର ଜିତିକି ଆସିଛି। ଯେତେ ଲୋକ ଯାଇଛନ୍ତି, ଯୋଉ ଥର ବେଶୀ ଲୋକ ଯାଇଛନ୍ତି ସେଥର ଆମେ ଅଧିକା ଭୋଟରେ ଜିତିଛୁ। ଦଳରୁ ଯିଏ ବିଶୃଙ୍ଖଳିତ ଆଚରଣ ଯେତେବେଳେ ଯିଏ କରିଛନ୍ତି ସେତେବେଳେ ମାନ୍ୟବର ସଭାପତି ତାଙ୍କୁ ବିଦା କରିଛନ୍ତି। ଯେତେବେଳେ ସେ ବିଦା ହେଇଛନ୍ତି ଦଳର କୌଣସି କ୍ଷତି ତ କେତେବେଳେ ହେଇନାହିଁ। ଏବେ ଯୋଉମାନେ ଯାଇଛନ୍ତି ସେମାନେ ଦଳରୁ ସସ୍ପେଣ୍ଡ ହେଇଥିବେ କି ଦଳ ବାହାରକୁ ଯାଇଥିବେ, ସେମାନେ ମିଶିଲେ ସେମାନେ ତ ଆମ ଦଳ ସହିତ ନାହାନ୍ତି, ସେମାନେ ତାଙ୍କର ଯାଆନ୍ତୁ। ଯିଏ ଆମ ଦଳ ସହିତ ନାହିଁ ସିଏ ଯିଏ କରୁଛନ୍ତି ତାଙ୍କୁ ପଚାରିବେ ନା, ତାଙ୍କ ସହିତ କଣ ମୋର ଯୋଗାଯୋଗ ଅଛି? ମୋର ତାଙ୍କ ସାଙ୍ଗରେ ଯୋଗାଯୋଗ ନାହିଁ। ସିଏ ନେତା ମାନଙ୍କୁ ନେଇ ହେଇପାରିବ କି ନାହିଁ? ନେତା ଜାଣିଥିବେ ତାଙ୍କର ଷ୍ଟ୍ରେଂଥ କେତେ। ଓଡ଼ିଶାର ଲୋକ କେତେ ତାଙ୍କୁ ଭଲ ପାଉଛନ୍ତି। ନେତା ନିଶ୍ଚିତ ଭାବରେ ଆଗରୁ ତ ମାପିଛନ୍ତି, ବିଭିନ୍ନ ଦଳ ତିଆରି କରିଛନ୍ତି ଏବଂ ସେ ଦଳ ବର୍ଷେ 2 ବର୍ଷ ଭିତରେ ସଫା ହେଇଯାଇଛି। ସେ କାହାକୁ ଚ୍ୟାଲେଞ୍ଜ କରିକି କିପରି ଭାବରେ ବିଜେପି କି ଚ୍ୟାଲେଞ୍ଜ କରୁଛନ୍ତି କି ବିଜେଡି କି ଚ୍ୟାଲେଞ୍ଜ କରୁଛନ୍ତି କି କଂଗ୍ରେସକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛନ୍ତି ଆପଣ ଦେଖନ୍ତୁ। ସେମାନେ ତାଙ୍କ ନିଜ ଓଜନ ଏବଂ ତାଙ୍କର ନିଜର ଯୋଉ ନେତୃତ୍ୱ ଅଛି ସେ ନେତୃତ୍ୱକୁ ମାପି ଚୁପି ତାଙ୍କର ଯାହା କରିବା କଥା କରିବେ। କିନ୍ତୁ କିଏ କିଏ ମିଶିଛନ୍ତି, କୋଉଠି ଆଲୋଚନା ହଉଛି, କୋଉଠି ଚର୍ଚ୍ଚା ହଉଛି, ଆମର ତାଙ୍କ ସହିତ ସମ୍ପର୍କ ନାହିଁ। କିନ୍ତୁ ଆମ ବିଜୁ ଜନତା ଦଳର ଲୋକମାନେ କେହି ସେଠିକି ଯିବେ ନାହିଁ ଯୋଉମାନେ ଦଳରେ ଅଛନ୍ତି। ଆଉ ଦଳ ବାହାରକୁ ଯିଏ ଯାଇଛନ୍ତି ସେ ତାଙ୍କର କିଏ କୁଆଡେ ଯିବେ ତାକୁ ଆମର କିଛି କର୍ତ୍ତୃତ୍ୱ ନାହିଁ। ଆମ ରାଜ୍ୟ କେବଳ ନୁହଁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୂଆ ରାଜନୀତିର ଚିନ୍ତା ଆସେ। ଥାର୍ଡ ଫୋର୍ସ ବିଲ୍ଡ କରିବା, ନୂଆ ଫୋର୍ସ ବିଲ୍ଡଅପ୍ କରିବା। ଏ ଦେଶ ଭାରତବର୍ଷ ସ୍ୱାଧୀନ ଦେଶ ଏବଂ ସମ୍ବିଧାନ ପରମିଟ୍ କରୁଛି ଯେ ଯେତେବେଳେ ଯାହା ଚାହିଁବ କରିପାରିବ। ନିର୍ଦ୍ଦଳୀୟ ମଧ୍ୟ 25ଟି 50ଟି ବି ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ଯୋଉ ସମ୍ବିଧାନ ଦେଇଛି, କଂଗ୍ରେସ ଯୋଉ ସ୍ୱାଧୀନତା ପ୍ରେମୀ, ସେଇ ସମ୍ବିଧାନ ବଳରେ ବିଜେପି ଆଜି ବଳିୟାନ ହେଇକି ସେଇ ସମ୍ବିଧାନକୁ ଖତମ କରିବା ଲାଗି ଚେଷ୍ଟା କରୁଛି। ତେଣୁ ପ୍ରୟାସ ସମସ୍ତେ କରିପାରନ୍ତି, କରନ୍ତୁ। ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କୋଉ ସମୀକରଣ ଗ୍ରହଣୀୟ ହବ ନ ହବ ତାପରେ ମୁଁ କହିବା ଲୋକ କିଏ? ପିପୁଲ ଅଫ ଓଡ଼ିଶା ୱିଲ୍ ସେ। ଭାଇ ସେମାନେ କଣ ଭାବୁଛନ୍ତି ତାଙ୍କ ଭାବନାରେ ମୁଁ କହିବା କମେଣ୍ଟ କରିବା ଲୋକ କିଏ? ଆଇ ଏମ୍ ନୋବଡି। ସେମାନଙ୍କର ଭିତରୁ ଅଧିକାଂଶ ମୋର ଆଦରଣୀୟ ମାନଙ୍କର ନାଁ ବି ଆସୁଛି, ମୋର ସମ୍ମାନୀୟ ମାନଙ୍କର ନାଁ ବି ଆସୁଛି। ଆସନ୍ତୁ, ସମସ୍ତେ କରନ୍ତୁ। ରାଜନୀତି ସ୍ଥାଣୁତ୍ୟ ନୁହଁ, ରାଜନୀତି ଗତିଶୀଳ ଏବଂ ରାଜନୀତି ଗତିଶୀଳ ହେବାଟା ଭଲ ସମ୍ଭାବନା। ଯେତେ ବି ସମ୍ଭାବନା ଅଛି ଦେଖାଯାଉଛି କିମ୍ବା ହେଇପାରେ ସେସବୁ ରାଜ୍ୟରେ ହେଇଯିବାଟା ଭଲ। ସାଧାରଣ ଭାବରେ ମଣିଷ ଯେତେବେଳେ କାହା ଉପରେ ବିଶ୍ୱାସ ସ୍ଥାପନ କରେ, ଏଇ ଯେଉଁ ଭଳି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ଲୋକ ଏକାଠି ହେଇଯିବା, ନୂଆ ରାଜନୈତିକ ଦଳ କରିଦେବା, ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାର କିଛି ପ୍ରଭାବ କେବେ ବି ନଥାଏ। ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ବି କେଉଁଠି ଦେଖାଯାଇନି କି ଓଡ଼ିଶାରେ ବି ସେ କଥାର କୌଣସି ନଜର ଦେଖାଯିବନି। ତେଣୁକରି ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ତେଣୁକରି ସେସବୁ କଥା ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ଯୋଜନା, ଲୋକେ ତାକୁ ବିଶ୍ୱାସ କରିଛନ୍ତି ଏବଂ ସେଇ ଆଧାରକୁ ଧରିକି ଲୋକ ଆମକୁ ସମର୍ଥନ ବି ଦେଉଛନ୍ତି। ତେଣୁକରି ବିନା ସମର୍ଥନରେ ଯଦି କି ନୂଆ ରାଜନୈତିକ ଦଳ କରିବେ, କରନ୍ତୁ।
जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।